ହ୍ୟାଲୋ ଫ୍ରେଣ୍ଡ୍ସ, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚିତ ଆଉ ସବିଶ୍ୱଜୀଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ନୂଆ ନୂଆ ବିବାହ ବନ୍ଧରେ ବାନ୍ଧି ହୋଇଛନ୍ତି ଅର୍ଚିତା ଓ ସବିଶ୍ୱଜୀ। ତାହେଲେ ବିବାହ ପରେ ବର୍ତ୍ତମାନ ସମୟରେ ଅର୍ଚିତା ଓ ସବିଶ୍ୱଜୀ ନିଜ ଘରେ କେମିତି ରହୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଅର୍ଚିତା ଓ ସବିଶ୍ୱଜୀ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ପରବର୍ତ୍ତୀ ସମୟରେ ବିବାହ ବନ୍ଧରେ ବାନ୍ଧି ହୋଇଥିଲେ। ତାହେଲେ ଅର୍ଚିତା ଓ ସବିଶ୍ୱଜୀଙ୍କ ବାହାଘର ଏହି ବର୍ଷ ମାର୍ଚ୍ଚ ମାସରେ ହୋଇଥିଲା। ତାହେଲେ ବାହାଘର ପରେ ଅର୍ଚିତା ଓ ସବିଶ୍ୱଜୀ ଦୁହେଁ ନିଜ ଲାଇଫ୍ରେ ନିଜ ପର୍ସନାଲ୍ ଲାଇଫ୍ରେ ବହୁତ ଖୁସିରେ ରହିଥିବାର ଦେଖାଦେଇଛନ୍ତି। ତାହେଲେ ଏହାରି ମଧ୍ୟରେ ଅର୍ଚିତା ଓ ସବିଶ୍ୱଜୀଙ୍କର ଗୋଟିଏ ନୂଆ ଫିଲ୍ମଟି ବି ମଧ୍ୟ ଆସିବା ପାଇଁ ଯାଉଛି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ତାହେଲେ ବାହାଘର ପରେ ଅର୍ଚିତା ପ୍ରଥମଥର ପାଇଁ ଗୋଟେ ଫିଲ୍ମରେ ଅଭିନୟ କରିଥିଲେ, ଆଉ ଏହି ଫିଲ୍ମର ନାଁ ରହିଥିଲା ଦୁର୍ଗତି ନାସିନୀ। ହେଲେ ବାହାଘର ପରେ ସବିଶ୍ୱଜୀ ଏପର୍ଯ୍ୟନ୍ତ କୌଣସି ବି ଓଡ଼ିଆ ଫିଲ୍ମରେ ଅଭିନୟ କରିନାହାନ୍ତି, କିନ୍ତୁ ଆଗାମୀ ଦିନମାନଙ୍କରେ ଅର୍ଚିତା ଓ ସବିଶ୍ୱଜୀଙ୍କୁ ପ୍ରଥମଥର ପାଇଁ ଗୋଟିଏ ଓଡ଼ିଆ ଫିଲ୍ମରେ ଦେଖିବା ପାଇଁ ପାଇବେ। ମାନେ ବାହାଘର ପରେ ଅର୍ଚିତା ଓ ସବିଶ୍ୱଜୀ ଏକାଠି ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ଅଭିନୟ କରିଥିବାର ଦେଖାଦେବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚିତା ଓ ସବିଶ୍ୱଜୀ କେମିତି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବରଟି ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।